ଅମିଶା ଙ୍କର ଆଗରୁ ବି ଗୋଟେ ଦୁଇ ଥର ପ୍ରୋଗ୍ରାମ ବି କ୍ୟାନସଲ ହେଇଥିଲା, ସେ ଆସିବାର ଥିଲା। ଅମିଶା ଏମିତି ନିର୍ଦ୍ଧାରିତ ଅବଧି ବ୍ୟବଧାନରେ ସେ ଆସନ୍ତି ଓଡ଼ିଶା, ଏବଂ ସ୍ୱାଭାବିକତ କେନ୍ଦ୍ରର ଗୁରୁତ୍ୱ ଓଡ଼ିଶା ଉପରେ ଅଛି। ଆଉ ଅମିଶା ସାଧାରଣତଃ ପ୍ରେରଣାର ଉତ୍ସ, ସାଙ୍ଗଠନ ଦୃଷ୍ଟିରୁ ସେ ହେଉଛନ୍ତି ଜଣେ, ତାକୁ ତ ଏମିତି ରାଜନୈତିକ ବିଶେଷଜ୍ଞମାନେ ଚାଣକ୍ୟ ବୋଲି କହୁଛନ୍ତି। ପାର୍ଟିର କାର୍ଯ୍ୟକର୍ତ୍ତା ପାଇଁ ସେ ଗୋଟେ ପ୍ରେରଣାର ଉତ୍ସ, ସ୍ୱାଭାବିକରେ କାର୍ଯ୍ୟକର୍ତ୍ତା ଭିତରେ ଉତ୍ସାହ ବଢ଼ିଛି। ଏବଂ ସେ ଆସିବେ ମାନେ କାର୍ଯ୍ୟକର୍ତ୍ତାମାନଙ୍କ ବୈଠକ ନେବେ, ଏଇଠି ଯେଉଁ ଗ୍ୟାଦରିଂରେ ଆମର ଯେଉଁମାନେ କାର୍ଯ୍ୟକର୍ତ୍ତା ଏକାଠି ହେଇଥିବେ ସେଠି ବି କିଛି ଉଦ୍ବୋଧନ ନିଶ୍ଚୟ ଦେବେ। ଆଉ ଭୋଟ୍ ଉପରେ ନିର୍ବାଚନ ବର୍ଷରେ ତାଙ୍କର ଆଗମନ, ତାଙ୍କର କିଛି ଉଦ୍ବୋଧନ, କିଛି ପ୍ରେରଣା ସମସ୍ତଙ୍କୁ ଉତ୍ସାହିତ କରିବ। ସେ ଆଚାରଙ୍କ ଗସ୍ତ ପୂର୍ବରୁ ମନମୋହନ ସାମଙ୍କର ନୂଆ ଟିମ୍ ଯେଉଁଥିରେ କି ଆପଣ ଓବିସି ମୋର୍ଚ୍ଚାର ପ୍ରେସିଡେଣ୍ଟ ପୁରୀ ପାଇଁ ହେଲେ, କ'ଣ କହିବେ ସେ ବିଷୟରେ? କଥା ହେଉଛି ଏଇଟା ହେଉଛି ଗୋଟେ ସଂଯୋଗ, ଅମିଶା ଆସୁଛନ୍ତି, ଟିମ୍ ବି ହେଉଛି ଆମର। ତ ନିର୍ବାଚନ ଯେଉଁ ସାଙ୍ଗଠନିକ ନିର୍ବାଚନ ସଂରଚନା ସାଙ୍ଗଠନିକ ପ୍ରକ୍ରିୟା ଆମର ହେଉଛି ରୁଟିନ୍ କାର୍ଯ୍ୟ, ତିନି ବର୍ଷରେ ଥିଲା ସଭାପତି ଆମର ବଦଳନ୍ତି, ସ୍ୱାଭାବିକ ନୂଆ ଟିମ୍ ହୁଏ, ନୂଆ ଟିମ୍ ହେବାର ଥିଲା। ଏହି ସମୟରେ ଅମିଶାଙ୍କ ଗସ୍ତ ବି ହେଉଛି, ତେଣୁ ସେଥିରେ କିଛି ବହୁତ ମାନେ ତାକୁ ଏକାଥରେ ଯୋଡ଼ିବାର କିଛି କାରଣ ନାହିଁ, ଏଇଟା ଗୋଟେ ସଂଯୋଗ। ଆଉ ନୂଆ ଟିମ୍ରେ ନିର୍ବାଚନ ବର୍ଷ ଥିବାରୁ ସଭାପତି ସ୍ୱାଭାବିକ ଭାବରେ ସବୁ ସେକ୍ସନରୁ, ସବୁ ଅଞ୍ଚଳରୁ, ସବୁ ବର୍ଗର ପ୍ରତିନିଧିତ୍ୱ କରି ଗୋଟେ ସମନ୍ୱୟ, ଭଲ ସମନ୍ୱୟ ଥିବା ଟିମ୍ଟେ ଗଠନ କରିଛନ୍ତି, ଯେଉଁଟା ଆଗାମୀ ନିର୍ବାଚନରେ ବହୁତ ଭଲ କାମ କରିବ। ଆପଣ କେତେ ଦୂର ଆଶାବାଦୀ ଅଛନ୍ତି? ମୁଁ ଆଶାବାଦୀ ଅଛି, ମାନେ ପାର୍ଟିର ବରିଷ୍ଠ ନେତାମାନେ, ଆମ ପାର୍ଟି ହେଉଛି କଲେକ୍ଟିଭ୍ ଲିଡରସିପ୍, ଜଣେ ବ୍ୟକ୍ତି ନିଷ୍ପତ୍ତି ନିଅନ୍ତି ନାହିଁ, ତେଣୁ କଲେକ୍ଟିଭ୍ ଲିଡରସିପ୍ରେ ଯେଉଁ କଥା ଆଲୋଚନା କରି ସେମାନେ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ତା'ର ଗୋଟେ ଗ୍ରହଣୀୟ ଏବଂ ଉପାଦେୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଅମିଶାଙ୍କର ଆଗରୁ ବି ଗୋଟେ ଦୁଇ ଥର ପ୍ରୋଗ୍ରାମ ବି କ୍ୟାନସଲ ହେଇଥିଲା, ସେ ଆସିବାର ଥିଲା। ଅମିଶା ଏମିତି ନିର୍ଦ୍ଧାରିତ ଅବଧି ବ୍ୟବଧାନରେ ସେ ଆସନ୍ତି ଓଡ଼ିଶା, ଏବଂ ସ୍ୱାଭାବିକତ କେନ୍ଦ୍ରର ଗୁରୁତ୍ୱ ଓଡ଼ିଶା ଉପରେ ଅଛି। ଆଉ ଅମିଶା ସାଧାରଣତଃ ପ୍ରେରଣାର ଉତ୍ସ, ସାଙ୍ଗଠନ ଦୃଷ୍ଟିରୁ ସେ ହେଉଛନ୍ତି ଜଣେ, ତାକୁ ତ ଏମିତି ରାଜନୈତିକ ବିଶେଷଜ୍ଞମାନେ ଚାଣକ୍ୟ ବୋଲି କହୁଛନ୍ତି। ପାର୍ଟିର କାର୍ଯ୍ୟକର୍ତ୍ତା ପାଇଁ ସେ ଗୋଟେ ପ୍ରେରଣାର ଉତ୍ସ, ସ୍ୱାଭାବିକ ଭାବରେ କାର୍ଯ୍ୟକର୍ତ୍ତା ଭିତରେ ଉତ୍ସାହ ବଢ଼ିଛି। ଏବଂ ସେ ଆସିବେ ମାନେ କାର୍ଯ୍ୟକର୍ତ୍ତାମାନଙ୍କ ବୈଠକ ନେବେ, ଏଇଠି ଯେଉଁ ଗ୍ୟାଦରିଂରେ ଆମର ଯେଉଁମାନେ କାର୍ଯ୍ୟକର୍ତ୍ତା ଏକାଠି ହେଇଥିବେ ସେଠି ବି କିଛି ଉଦ୍ବୋଧନ ନିଶ୍ଚୟ ଦେବେ। ଆଉ ଭୋଟ୍ ଉପରେ ନିର୍ବାଚନ ବର୍ଷରେ ତାଙ୍କର ଆଗମନ, ତାଙ୍କର କିଛି ଉଦ୍ବୋଧନ, କିଛି ପ୍ରେରଣା ସମସ୍ତଙ୍କୁ ଉତ୍ସାହିତ କରିବ। ସେ ଆଚାରଙ୍କ ଗସ୍ତ ପୂର୍ବରୁ ମନମୋହନ ସାମଙ୍କର ନୂଆ ଟିମ୍ ଯେଉଁଥିରେ କି ଆପଣ ଓବିସି ମୋର୍ଚ୍ଚାର ପ୍ରେସିଡେଣ୍ଟ ପୁରୀ ପାଇଁ ହେଲେ, କ'ଣ କହିବେ ସେ ବିଷୟରେ? କଥା ହେଉଛି ଏଇଟା ହେଉଛି ଗୋଟେ ସଂଯୋଗ, ଅମିଶା ଆସୁଛନ୍ତି, ଟିମ୍ ବି ହେଉଛି ଆମର। ତ ନିର୍ବାଚନ ଯେଉଁ ସାଙ୍ଗଠନିକ ନିର୍ବାଚନ ସଂରଚନା ସାଙ୍ଗଠନିକ ପ୍ରକ୍ରିୟା ଆମର ହେଉଛି ରୁଟିନ୍ କାର୍ଯ୍ୟ, ତିନି ବର୍ଷରେ ଥିଲା ସଭାପତି ଆମର ବଦଳନ୍ତି, ସ୍ୱାଭାବିକ ନୂଆ ଟିମ୍ ହୁଏ, ନୂଆ ଟିମ୍ ହେବାର ଥିଲା। ଏହି ସମୟରେ ଅମିଶାଙ୍କ ଗସ୍ତ ବି ହେଉଛି, ତେଣୁ ସେଥିରେ କିଛି ବହୁତ ମାନେ ତାକୁ ଏକାଥରେ ଯୋଡ଼ିବାର କିଛି କାରଣ ନାହିଁ, ଏଇଟା ଗୋଟେ ସଂଯୋଗ। ଆଉ ନୂଆ ଟିମ୍ରେ ନିର୍ବାଚନ ବର୍ଷ ଥିବାରୁ ସଭାପତି ସ୍ୱାଭାବିକ ଭାବରେ ସବୁ ସେକ୍ସନରୁ, ସବୁ ଅଞ୍ଚଳରୁ, ସବୁ ବର୍ଗର ପ୍ରତିନିଧିତ୍ୱ କରି ଗୋଟେ ସମନ୍ୱୟ, ଭଲ ସମନ୍ୱୟ ଥିବା ଟିମ୍ଟେ ଗଠନ କରିଛନ୍ତି, ଯେଉଁଟା ଆଗାମୀ ନିର୍ବାଚନରେ ବହୁତ ଭଲ କାମ କରିବ। ଆପଣ କେତେ ଦୂର ଆଶାବାଦୀ ଅଛନ୍ତି? ମୁଁ ଆଶାବାଦୀ ଅଛି, ମାନେ ପାର୍ଟିର ବରିଷ୍ଠ ନେତାମାନେ, ଆମ ପାର୍ଟି ହେଉଛି କଲେକ୍ଟିଭ୍ ଲିଡରସିପ୍, ଜଣେ ବ୍ୟକ୍ତି ନିଷ୍ପତ୍ତି ନିଅନ୍ତି ନାହିଁ, ତେଣୁ କଲେକ୍ଟିଭ୍ ଲିଡରସିପ୍ରେ ଯେଉଁ କଥା ଆଲୋଚନା କରି ସେମାନେ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ତା'ର ଗ୍ରହଣୀୟ ଏବଂ ଉପାଦେୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।